ଘରେ ପଡ଼ିଛି ମାଆର ଶବ, ଏରୁଣ୍ଡି ଏପଟେ ବସିଛି ଝିଅ, ହେଲେ ମାଆ ଶବ ଛୁଇଁବାକୁ ତାକୁ ଅନୁମତି ନାହିଁ। ଛୁଇଁବା ତ ଦୂରର କଥା, ମରି ପଡ଼ିଥିବା ମାଆର ଶବ ସତ୍କାର ପାଇଁ ମଧ୍ୟ ତାକୁ ଅନୁମତି ମିଳୁନି। ଆଉ ଏଭଳି ନିର୍ଯାତନାର ମୂଳ କାରଣ ହେଉଛି ତାର ବାହାଘର। ଅନ୍ୟ ଜାତିରେ ବାହା ହୋଇଛି ବୋଲି ଗାଁ ଲୋକେ ତାକୁ ସବୁଥିରୁ ବାସନ୍ଦ କରିଛନ୍ତି। ଏହି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବଲାସିଙ୍ଗା ଗ୍ରାମରେ। ସୁଲଭ ପ୍ରଧାନଙ୍କ ଝିଅ ଜମ୍ବୁ ପ୍ରେମ ବିବାହ କରିଥିଲେ। ଜାତି ବିରାଦୀଠାରୁ ଦୂରେଇ ସେ ଅନ୍ୟ ଜାତିର ଜଣେ ବ୍ୟକ୍ତିଙ୍କୁ ପ୍ରେମ କରି ବାହା ହେବା ପରେ ଗ୍ରାମବାସୀ ସୁଲଭଙ୍କ ପରିବାରକୁ ସାମାଜିକ ବାସନ୍ଦ କରିଥିଲେ। ଫଳରେ ରୋଗିଣା ମା ପାଖକୁ ଆସିପାରୁନଥିଲେ ଜମ୍ବୁ। ପରେ ମୋତେ ଅଲଗା ଜାତିରେ ଯାଇଛି ବୋଲି ନାଇଁ ଛୁଇଁ, ମୁଇଁ ହେଲେ ନାଇଁ ଛୁଇଁବା ଆର୍ କେଭେ ବି, ଆର୍ କେଭେ ନାଇଁ ଛୁଇଁବା, ଆର୍ କାଲିଠାନୁ ତ ମରିଯାଇଛି। ଗତକାଲି ରାତିରେ ସୁଲଭଙ୍କ ମୃତ୍ୟୁ ଘଟିଲା। ଖବର ପାଇ ମା ପାଖକୁ ଧାଇଁ ଆସିଥିଲେ ଜମ୍ବୁ, ହେଲେ ସାମାଜିକ ବାସନ୍ଦର ବେଡ଼ି ମାଆକୁ ଛୁଇଁବାକୁ ଦେଲାନି। ଗ୍ରାମବାସୀ ଶବ ଛୁଇଁବାକୁ ମନା କଲେ। କାଲି ରାତିରୁ ଆଜି ପର୍ଯ୍ୟନ୍ତ ଶବ ସେମିତି ପଡ଼ି ରହିଛି। ନା ଅନ୍ତ୍ୟେଷ୍ଟି ପାଇଁ ଆସୁଛନ୍ତି ଗ୍ରାମବାସୀ, ନା ଝିଅକୁ ଦିଆଯାଉଛି ଶବ ସତ୍କାରର ଅନୁମତି। ଜନ୍ମ କଲା ମାଆର ଶବ ସତ୍କାର ପାଇଁ ସତେ ଯେପରି ଅକ୍ଷମ ହୋଇପଡ଼ିଛି ଝିଅ, ମାଆର ମମତା ଠାରୁ ଯେପରି ଜାତିଭେଦ ଏଠି ବଡ଼ ହୋଇଯାଇଛି। ଆଜି ମାତୃଦିବସରେ ଗୋଟିଏ ମରିଯାଇଥିବା ମାଆ ଉପରେ ଥାଇ ଆମ ସମାଜର ଏ ଅନ୍ଧ ଆଦର୍ଶକୁ ଧିକାର ହିଁ କରୁଥିବେ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।